ସାଧାରଣତନ୍ତ୍ର ଦିବସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ନିଜସ୍ୱ ଉଦ୍ୟମରେ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ଗ୍ରାମର ଦୁଇ ଯୁବକ। ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାମଗିରି ପଞ୍ଚାୟତର ଦୁଇ ଯୁବ ନେତା ଆଦିକାନ୍ତ କାର୍ଜି ଏବଂ ଗୋପବନ୍ଧୁ ପଟ୍ଟନାୟକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏହି ଆଦର୍ଶ। ନିଜ ଉଦ୍ୟମରେ ଲକ୍ଷାଧିକ ଟଙ୍କା ବ୍ୟୟ କରି ରାମଗିରି ହାଟପଦା ଛକଠାରେ ସ୍ଥାପନ କରିଛନ୍ତି 7 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଗାନ୍ଧି ପ୍ରତିମୂର୍ତ୍ତି। ସାଧାରଣତନ୍ତ୍ର ଦିବସ ଉଦ୍ଘାଟନୀ ଉତ୍ସବରେ ରା ଉଦୟଗିରି ବ୍ଲକ ଅଧ୍ୟକ୍ଷା ଅମିତା ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟା ସୁପ୍ରଭା ମଣ୍ଡଳ, ଥାନାଧିକାରୀ ମମତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଶତାଧିକ ଜନସାଧାରଣ ଗାନ୍ଧି ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଉକ୍ତ ଯୁବନେତା ଦ୍ୱୟଙ୍କ ସମାଜ ପ୍ରତି ଏକ ବଡ଼ ଅବଦାନ ବୋଲି ପ୍ରଶଂସା କରିଥିଲେ। ଆଗାମୀ ଦିନରେ ସମାଜର କଲ୍ୟାଣ ନିମନ୍ତେ ଅନେକ କିଛି କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ଆଦିକନ୍ଦ ଏବଂ ଗୋପବନ୍ଧୁ। ଗଜପତିରୁ ଅମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।